सुहाग सिंदूर कान्हा दिसी जाएगी बोला राधा हरे राधे राधा हरे राधे Thank you.
ফেরিব নাহি তথাপি মানি ভুলে সাজেই চাঁদিছি কানে ফেরিব নাহি তথাপি মানি ভুলে সাজেই লাগিয়া উঠছে দাদা লাগি বাবা মোর জগন্নাথ মা মোর ঘরে বছতি ঝিয়তা ঠাকুর দিয়া বুঝিବାକୁ মতে দেউଳ মনা দিয়া বুঝিବାକୁ মতে দেউଳ মনা বাবা মোর জগন্নাଥ মা মোর নপুনা বাবা মোর জগন্নাଥ মা মোর নপুনা ঘরে বছতি ঝিয়তা ঠাকুর ঘরে বছতি ঝিয়তা ঠাকুর দিয়া বুঝিବାକୁ মতে দেউଳ মনা দিয়া বুଝିବାକୁ ମତେ ଦେଉଳ ମନା। ଏଠି ବାପାଙ୍କୁ ଆସନ ମା ନେବେ ନାହିଁ, ମାଙ୍କର ଆସନ ବାପା। ଏଠି ବାପାଙ୍କର ଆସନ ମା ନେବେ ନାହିଁ, ମାଙ୍କର ଆସନ ବାପା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ ଚଳନ୍ତି ଠାକୁର ଆହା। କାରଣ ପୁରାଣରେ ବର୍ଣ୍ଣିତ ଅଛି, ପୁରାଣରେ ବର୍ଣ୍ଣିତ ଅଛି ଭଗବାନ ଗଣେଶ ନିଜ ପିତା ମାତାଙ୍କ ପୃଥିବୀ ପରିଭ୍ରମଣ କରିବା ବଦଳରେ ନିଜ ପିତା ମାତାଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରିଥିଲେ। କିନ୍ତୁ ସେ ଜାଣିଥିଲେ ଯେ ପିତା ମାତା ଠାରୁ ବଡ଼ ଦେବତା ସ୍ୱର୍ଗରେ ରାଇଜ ନାହିଁ, ପିତା ମାତା ଠାରୁ ବଡ଼ ଦେବତା ସ୍ୱର୍ଗରେ ରାଇଜ ନାହିଁ। ତାଙ୍କ ପାଦ ତଳେ ଥାଉ ମୋର ଲୟ ଏ ଜଗତ ଜିତିବା ପାଇଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, এই গীত পরে পরে ଆପଣମାନଙ୍କ ପାଇଁ ନେଇ ଯାଉଛୁ ଏକ ଭଜନ ଗୀତର ରେକର୍ଡ। ଗୀତଟା ହେଉଛି କାଳିଆ ଠାକୁର କାଳିଆ ଠାକୁର। ନେଇ ଆସୁଛନ୍ତି ଆମର ଷ୍ଟାଣ୍ଡର ଡ୍ୟାନ୍ସର ଶିବୁ ଭାଇ।